ପିଲାମାନେ ସମସ୍ତେ ଶାନ୍ତିରେ ରୁହ। ଆଜିର ଏହି କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମକୁ ସଭାପତି କରୁଥିବା ସଭାପତି ମହୋଦୟ, ତତ୍ସଙ୍ଗ ସଙ୍ଗେ ମୋର ସାଥୀ ସମାଜସେବୀ ଏବଂ ରାଜନୀତିକ ସୀତାରାମ ଭାଇ, ପୂର୍ବତନ ଚେୟାରପର୍ସନ ପୀତାମ୍ବର ଭାଇ ଏବଂ ଏ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ଭୂୟା ଭାଇ, ଏବିଓ ମହୋଦୟ ଏବଂ ପିଲାମାନଙ୍କର ଏବଂ ଏ ଗାଁର ସମସ୍ତଙ୍କର ଅତି ପ୍ରିୟ ପ୍ରଧାନ ଶିକ୍ଷୟତ୍ରୀ ଏବଂ ସହାୟକ ଶିକ୍ଷକ ବୃନ୍ଦ, ତତ୍ସଙ୍ଗେ ସେ ମୋ ସାମ୍ନାରେ ଉପସ୍ଥିତ ଏ ଗାଁର ସମସ୍ତ ଉପସ୍ଥିତ ମା ବାପା ଭାଇ ଭଉଣୀ ସମସ୍ତଙ୍କ ଆଶୀର୍ବାଦରେ এই জায়গাটাকে পৌঁছাবার দায়িত্ব নিতে ମୁଁ କେବେ ମଧ୍ୟ ଆପଣମାନଙ୍କ ଋଣ ସୁଝି ପାରିବି ନାହିଁ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ତତ୍ସଙ୍ଗେ ସଙ୍ଗେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଏ ବିଦ୍ୟାଳୟର ସମସ୍ତ କୁନି କୁନି ଭାଇ ଓ ଭଉଣୀମାନେ, ମୋର ତ ପୂର୍ବରୁ ବହୁ ବକ୍ତା ବହୁତ ଜିନିଷ କହିସାରିଲେଣି। ଗୋଟିଏ କଥା ଖୁସି ଲାଗୁଛି ଯେ ମୁଁ ଏହି ବର୍ଷ ପାଖାପାଖି 25ରୁ 30ଟା ସ୍କୁଲ ଯାଇ ବାର୍ଷିକୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଛି। କିନ୍ତୁ ଏ ସ୍କୁଲର ପରିବେଶ, ଏ ସ୍କୁଲର ପରିଚୟ ଅତି ନିଆରା। କାହିଁକିନା ପିଲାମାନଙ୍କ ଭିତରେ ଏତେ ଉତ୍ସାହ କେବଳ ଏଠାରେ କାମ କରୁଥିବା ଶିକ୍ଷକ ଶିକ୍ଷୟତ୍ରୀ ଯୋଗୁଁ ହିଁ ଏହା ସମ୍ଭବ ହୋଇପାରିଛି। ଏଠି ଶିକ୍ଷକ ଶିକ୍ଷୟତ୍ରୀ ଏବଂ ଆମର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ସମନ୍ୱୟ, ଯେଉଁ ଭଲ ପାଇବା ରହିଛି ତା ଆମେ ସମସ୍ତେ ପରିଲିଖିତ କରିପାରୁଛନ୍ତି। ବିଦ୍ୟାଳୟ କେବଳ ପାଠ ପଢ଼ି ଡିଗ୍ରୀ ହାସଲ କରିବା ନୁହଁ, ତା ସହିତ ଭଲ କଥା ଶିଖିବା, ଭଲ ଗୁଣ ନେଇ ସମାଜକୁ ଆସିବା, ଯେଉଁଟାକି ଏ ସ୍କୁଲରେ ପରିଲିଖିତ ହେଉଛି। ମୁଁ ତ ଅନୁଭବ କରୁଛି ପ୍ରତ୍ୟେକ ସ୍କୁଲ ସେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଇବା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟତ୍ରୀ ଶିଖନ୍ତୁ। କାହିଁକିନା ଆମର ସୁମନ ଭାଇ, ଯିଏକି ତାଙ୍କୁ କେତେ ତାରିଫ କଲେ ମଧ୍ୟ କମ୍ ପଡ଼ିବ ନାହିଁ, ନିଜେ ସେ ତାଙ୍କର ପାରୁପଣେ ଯେତିକି ଚେଷ୍ଟା କରୁଛନ୍ତି ସମାଜ ପାଇଁ ନିଜର ଦାୟିତ୍ୱ ତୁଲାଇବା ପାଇଁ ବହୁତ ଅଧିକ ହେଉଛି। କାହିଁକିନା ମୁଁ ବିଗତ ଦିନରେ ସେ ଜଣେ ଅଲ୍ ଓଭର ଓଡ଼ିଶାର ସବୁ ଜାଗାର ଲୋକ ନେଇ ଯେଉଁ ରକ୍ତଦାନ ଶିବିର, ଯେଉଁ ରକ୍ତଦାନ ମହତ୍ୱପୂର୍ଣ୍ଣ ଯେଉଁ ମହାନ କାମଟା କରୁଛନ୍ତି, ବାସ୍ତବରେ ତା ନିଶ୍ଚିତ ସମାଜରେ ଗ୍ରହଣଯୋଗ୍ୟ। କାହିଁକିନା ଆମେ କହିପାରିବାନି ଆମମାନଙ୍କୁ କେତେବେଳେ ରକ୍ତର ଆବଶ୍ୟକତା ପଡ଼େ। ନିଜର ସ୍ୱାର୍ଥକୁ ଛାଡ଼ି, ନିଜର ସ୍ୱାର୍ଥକୁ ତ୍ୟାଗ କରି ସେ ଗୋଟେ ସବୁବେଳେ ମହାନ କାମ କରୁଛନ୍ତି। ତାଙ୍କୁ ଆମେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବାକୁ ମୁଁ ଚାହୁଁଛି। ଆଉ ଗୋଟିଏ କଥା କହିବି, ସମସ୍ତେ କହିଲେ ଏଇଟା ଛୋଟିଆ ସ୍କୁଲ, ଛୋଟ ସିନା, ତାର ଦାନ ମହାନ। ଏଠୁ ଆମର ଶିକ୍ଷକ ଶିକ୍ଷୟତ୍ରୀ ପ୍ରଧାନ ଶିକ୍ଷକଙ୍କର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ଫଳରେ ବହୁ ମେଧାବୀ ଛାତ୍ରଛାତ୍ରୀ ସ୍କୁଲରୁ ବାହାରିଛନ୍ତି। ତେଣୁ ଆମେ ସମସ୍ତଙ୍କର ଦାୟିତ୍ୱ ଅଛି ସେମାନଙ୍କୁ ସହଯୋଗ କରିବା ଏବଂ ପ୍ରତିବର୍ଷ ସ୍କୁଲରୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ଗୁଣରେ ଯେଉଁମାନେ ଅଭିଯୁକ୍ତ ସେମାନେ ତାଙ୍କର ନିପୁଣ କଳାକୁ ନେଇକରି ବାହାରନ୍ତୁ। ଏବେ ତ ମୁଁ ଚିଙ୍ଗୁଡ଼ି ଘାଇରେ ମଧ୍ୟ ଛାତ୍ରଛାତ୍ରୀ କୁନି କୁନି ଭାଇମାନଙ୍କର ଭଉଣୀମାନଙ୍କର ନାଚ ଗୀତ ଦେଖିଥିଲି, ଆଜି ମଧ୍ୟ ଦେଖିଲି। ବହୁତ ଭଲ ଲାଗୁଛି। ବିନା ଗୁରୁରେ ପିଲାମାନେ ଯେତିକି କରୁଛନ୍ତି ବହୁତ ଅଧିକା ହେଉଛି। ଆମେ ସମସ୍ତଙ୍କର ଆଶୀର୍ବାଦ ଅଛି। ମୋର କୁନି କୁନି ଭାଇ ଭଉଣୀମାନେ ନାଚକୁ ଯେତିକି ଆପଣ ପ୍ରଦର୍ଶନ କଲେ ବହୁତ ଭଲ ଲାଗିଲା। ୟାକୁ କେମିତି, ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି, କେମିତି ଏହାର ବିକଶିତ ହେବ ଏବଂ ଆଗାମୀ ଦିନରେ କଳା କ୍ଷେତ୍ରରେ ମଧ୍ୟ ଆପଣ ନାଁ କରିପାରିବେ। କିଏ କହିପାରିବ ଏ ଭିତରୁ କିଏ ଜଣେ ଏ ରାଜ୍ୟର
ଜାତୀୟ ସ୍ତରରେ ଜଣେ ଭଲ କଳାକାର ନ ହୋଇପାରିବ। ତେଣୁ ସମସ୍ତ ଅଭିଭାବକଙ୍କୁ ମୋ ଅନୁରୋଧ, ପିଲାମାନଙ୍କୁ କେବଳ ପାଠପଢ଼ା କେବଳ ମାର୍କ ଆଗରେ ଲଗାଇବା ବ୍ୟତୀତ ତାଙ୍କ ପାଖରେ ଯାହା ବି ଅଛି କଳା, ସେ କଳାକୁ କେମିତି ଆମେ ବିକଶିତ କରିବା। ସମସ୍ତ ଅଭିଭାବକଙ୍କୁ ମୁଁ ଅନୁରୋଧ କରୁଛି, ସେ ଦାୟିତ୍ୱ ନିଅନ୍ତୁ। କେବଳ ମାର୍କ ପଛରେ ପଡ଼ିଲେ ହେବ ନାହିଁ, ପିଲାର ମାନସିକ ଚାପ ପଡ଼ୁଛି। ଏହି ବର୍ଷ ତ ଜାତୀୟ ନୂତନ ଶିକ୍ଷାନୀତି ମଧ୍ୟ ଆରମ୍ଭ ହୋଇଯିବ, ନା ବେତ ଥିବ ନା ପରୀକ୍ଷା ଥିବ। ପିଲାମାନେ ବହୁତ ଖୁସିରେ ପାଠ ପଢ଼ିବେ। ଦଶମ କ୍ଲାସରେ ଯେଉଁ ଆମ ପାଖରେ ଚାପ ରହୁଛି, ସେ ଚାପ ମଧ୍ୟ ରହିବନି। ମୁଁ ଗୋଟିଏ କଥା କହିବି, ମୋ ଅନୁଭୂତି, ଆମେ ସମସ୍ତେ ମାନେ ପ୍ରଥମରୁ ଯେଉଁ ପାଠ ପଢ଼ି ଆସିଛନ୍ତି ବା ଷଷ୍ଠ ସପ୍ତମ ଅଷ୍ଟମ ନବମରେ ଯେଉଁ ଇତିହାସ ପଢ଼ୁଛନ୍ତି, ଆମକୁ ଆକବର କଥା ପଢ଼ାଯାଇଛି, ବାବର କଥା ପଢ଼ାଯାଇଛି, ସବୁ କଥା ପଢ଼ାଯାଇଛି। କିନ୍ତୁ କେଉଁ କାମରେ ଆସୁଛି? ଘୋଷି ଘୋଷି ଆମେ ଆଣ୍ଠୁ ଛିଡ଼େଇ ରାତି ନ ଶୋଇ ଲେଖିକିରି ମାର୍କ, ସେ ମାର୍କର କୌଣସି ମୂଲ୍ୟ ନାହିଁ। କିନ୍ତୁ ଏ ଯେଉଁ ଜାତୀୟ ଶିକ୍ଷାନୀତି ଆସିବ, ଗୋଟେ ପିଲାର ଯେତେବେଳେ ତାର ମାଇଣ୍ଡ ମ୍ୟାଚୁରେସନ୍ ହେବ, ସେ ନିଶ୍ଚିତ ଜାଣିପାରିବ ତାର ଦାୟିତ୍ୱ କ'ଣ। କେତେବେଳେ ସେ ଜାଣିପାରିବ? ଯେତେବେଳେ ତାକୁ 14-15 ବର୍ଷ ହେବ, ସେ ନିଶ୍ଚିତ ଅନୁଭବ କରିବ ଯେ ମୋର ଦାୟିତ୍ୱ କ'ଣ ଅଛି, ମୁଁ କ'ଣ ପଢ଼ିବା ଦରକାର, ଆଉ ସମାଜରେ ମୋର କ'ଣ କଲେ ନିଶ୍ଚିତ ମୋ ପରିବାରର ପ୍ରତିପୋଷଣ ସହିତ ମୋର पर्सनाल डेवलपमेंट सहित समाज में कौन कर निश्चित भाव से अनुभव कर से शिक्षानीति आसूसी। तेणु आम अस्त व्यस्त हो पड़ोसा घर पिला पाठ पढ़ु तेणु मो पिला पाठ पढ़ेब केवल आम चिंतार रही पिला को चाप पकड़ा। तेणु मुझे समस्त को अनुरोध कर चाप मुक्त करूँ। ये जो वातावरण अच्छी जो खुशी महल अच्छी ये महल रे पिला पाठ पढ़ु निश्चित भाव समाज में काम करेंगे एवं ये गाँव ना रखिए ये देशर ना रखिए। आउ गोटे कथा आमर प्रधान सेक्रेटरी महोदय कहते ये भित्तिभूमि जो आवश्यकता रही निश्चित भाव मुझे चेष्टा करी आम रेडियो साहब भी अच्छा मुझे कहली बर्तमान ओडिशा सरकार नुआ शिक्षा नुआ गोटे स्कीम आसी जोटा विकसित गाँ विकसित ओडिशा से गाँव स्कूल केमी आम डेभलप कर तार भित्तिभूमि केमी स्थापन करवा। जदि भलरे भित्तिभूमि नथिबो ताले पिला भल परिवेश पाइपर ना भल पाठ पढ़ ना सरकार चिंतित। यही वर्ष कमिशनर ब्लॉक को 3,74,75,00,000 75,00,000 आसी निश्चित भाव आम चेष्टा करूँ आमर अधिकार ये स्कूल जहाँ अधिकार अच्छी आम केमती पूरण करवा। सहित पंचायत में प्रशांत भाई सहित कथा भी 3,70,000 अच्छी आम या उभय पक्ष खर्च कर स्कूल भित्तिभूमि स्थापन करवा एवं मोर जो कोनी कोनी भाई और बहन मैंने पाठ पढ़ुଛନ୍ତି भविष्य गढ़ आम समस्त सहायक हाँ ये मोर वक्तव्य। धन्यवाद।